हाय ସାଙ୍ଗମାନେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର ନେଇକି ଆସିଛି। ମୁଁ ଏବେ ନ୍ୟୁଜ୍ରେ ଦେଖିଲି ଆମର ଓଡ଼ିଆ ଅଭିନେତ୍ରୀ ରାଜେଶ୍ୱରୀ ରାୟ ଆଉ ଆମମାନଙ୍କ ଗହଣରେ ନାହାନ୍ତି। କାଲି ବିଳମ୍ବିତ ରାତିରେ ତାଙ୍କର ଡେଥ୍ ହେଇଯାଇଛି। ସିଏ 10 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଆଉ ବହୁତ ମଧ୍ୟ କଷ୍ଟ ପାଉଥିଲେ। କ୍ୟାନ୍ସର ରୋଗରେ ତ ବହୁତ କଷ୍ଟ ହୁଏ, ତଥାପି ସେ ଷ୍ଟ୍ରଗଲ୍ ଲାଇଫ୍କୁ 10 ବର୍ଷ ହେଲା କଷ୍ଟ ସହି ଆସୁଥିଲେ। ପ୍ରଭୁ ଜଗନ୍ନାଥ ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ ଆଉ ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ। ମୋର ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା।